ସଞ୍ଜୟ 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 ମୋ ସଞ୍ଜୟ ଫଳ ଏ ଆଖପାଖ ପାଞ୍ଚଗଡ଼ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକ ଘରେ ଧାଟି କବାଟ ପଡ଼ିଯାଏ। ଅଝଟଲେ ପିଲା ମା ତାକୁ କହେ ଶୋଇପଡ଼ରେ ମୁନା, ଅଝଟ ହନା, ବାଜିଲାଣି ଘଣ୍ଟା ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଫଳ। ଡ୍ରଗ୍ସ କାରବାର ପେଶା, ମଣିଷ ହାରିବା ମଣିଷା। ଦିନରେ ମତେ କିନ୍ତୁ କେହି ଦେଖନ୍ତି ନାହିଁ, ରାତିରେ ସଞ୍ଜୟ ଫଳ ବାସା। ଆମର ଏ ବର୍ଷ ବିଶ୍ୱ ଦରବାରରେ ଗୋଟେ ନୂଆ ନାଟକ ହେଇଛି ଯେ ମୃତ୍ୟୁ ପରେ ମଣିଷ। ଭୁବନେଶ୍ୱର ଖଣ୍ଡଗିରି ଯାଇଥିଲୁ ଆମେ, 4 ରାତି ଧରି ମଞ୍ଚସ୍ଥ କରି ଆସିଲୁ। ବହୁ ପ୍ରଶଂସା ଲାଭ କରିଛି, ନାଟକଟି ବହୁତ ଭଲ ହେଇଛି। ମୃତ୍ୟୁ ପରେ ମଣିଷ, ତା ଭିତରେ ଗୋଟେ ଡାଇଲଗ, ମୁଁ ସଞ୍ଜୁ ସଞ୍ଜୁ ବି ଶୋଇ, ମୋର ଆଗକୁ କେହି ନାହିଁ ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ଆଉ ରାଗିଲେ କଂସେଇ। ମତେ କିଛି ବୁଝାନା, ବୁଝେଇଲା ବେଳେ ତ ଘର ଛାଡି ଚାଲି ଆସିଲୁ, ଏମିତି ଗୋଟେ ଅମଣିଷ ପାଖରେ ଛାଡି ଦେଇ ଆସିଲୁ। ମତେ ମଦ ପିଇ ପିଇ ମତେ ଆଜି ଅବସ୍ଥା କରିଛି। କେବଳ ତୋରି ପାଇଁ ମଦ ପିଇ ପିଇ ମୋର ଆଜି ଅବସ୍ଥା। ମଦ ପିଇବି ମରିବି, ନହେଲେ ମଣିଷ ମାରିବି। ଦିନେ ରାତି 12ଟାରେ ନିଶା ବାଉଳାରେ ମୁଁ ଘରକୁ ଫେରୁଥାଏ। ଗାଁ ମୁଣ୍ଡରେ ଗୋଟେ ଛୋଟ ଛୁଆର କାନ୍ଦଣା ଶୁଣି ମୁଁ ସେଠି ଅଟକିଲି। ସେ ଛୋଟ ଛୁଆକୁ ତା ମା କହୁଥାଏ, ଶୋଇପଡ଼ରେ ମୁନା, ଅଝଟ ହନା, ଶୋଇପଡ଼ରେ ମୁନା, ଅଝଟ ହନା। ମେଘା ଆସୁଛି, ମେଘା କହ ବାପୁ, ମୁଁ କଣ ପାଠ ପଢି ଭଲ ମଣିଷ ହେଇପାରିନଥାନ୍ତି, ଇଞ୍ଜିନିୟର କିମ୍ବା ଡାକ୍ତର ହେଇପାରିନଥାନ୍ତି? କାହା ପାଇଁ ମୁଁ ଆଜି ପକେଟ କାଟୁଛି, କାହା ପାଇଁ ମୁଁ ଆଜି ଚୋରି କରୁଛି? ଏଥିପାଇଁ ଦାୟୀ କିଏ? ଏ ସମାଜ। ଏ ସମାଜ ଯଦି ଚାହିଁଥାନ୍ତା ତାହେଲେ ମୁଁ ଗୋଟେ ପାଠ ପଢି ଆଜି ଗୋଟେ ଭଲ ଅଫିସର ହେଇପାରିନଥାନ୍ତି। ଆଉ ଯିବା ଆଉ ଗୋଟେ ସବୁ ଚେଇଁଛ ନା ଶୋଇଲଣି? କାଇଁ ଆବାଜ ତ ତାଳି ଦେଖି ଗୋଟେ ବଜେଇଲେ